ଯିଏ ସମଗ୍ର ବ୍ରହ୍ମାଣ୍ଡର ମାଲିକ, ଯିଏ ସଂସାରର ସବୁ ଦୁଃଖ କଷ୍ଟ ଦୂର କରନ୍ତି, ଆଜି ସିଏ ସାଧାରଣ ମଣିଷ ଭଳି ଜ୍ୱରରେ ପୀଡ଼ିତ କାହିଁକି? ସ୍ନାନ ପୂର୍ଣ୍ଣମୀ ପରେ ଜଗନ୍ନାଥଙ୍କୁ ଯେମିତି ଜ୍ୱର ହୁଏ, ସେ ଅଣସଣ ଘରେ ରୁହନ୍ତି। ସେ ଅଣସଣ ଘରେ କେଉଁରେ ଆପଣମାନେ ଆଗରୁ ଜାଣିନଥିବେ। ଆସନ୍ତୁ ଏଇ ଭିଡ଼ିଓରେ ଆମେ ଏଇ ବିଷୟରେ ଆଲୋଚନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ ରହସ୍ୟମୟ ଜଗନ୍ନାଥ। ଜଗନ୍ନାଥ ବି ସାଧାରଣ ମଣିଷ ଭଳି ରୋଗରେ ପଡ଼ନ୍ତି। ଗତକାଲି ହଠାତ୍ ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ପହଞ୍ଚିଲା ଏହିଭଳି 3ଟି ବଡ଼ ବଡ଼ ଶଗଡ଼ ଗାଡ଼ି। ଆଉ ଏହି ଶଗଡ଼ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ତାଜା ଆମ୍ବ ଏବଂ ଫଳରେ ଭର୍ତ୍ତି ହୋଇ ରହିଥିଲା। କିନ୍ତୁ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଗତକାଲି କାହିଁକି ଏତେ ଗୁଡ଼ାଏ ଫଳ ଶ୍ରୀମନ୍ଦିର ଭିତରକୁ ଗଲା? ଏହି ରହସ୍ୟକୁ ବୁଝିବା ପାଇଁ ଆମକୁ ସ୍ନାନ ପୂର୍ଣ୍ଣିମାର ସେହି ପବିତ୍ର ଦିନକୁ ମନେ ପକାଇବାକୁ ହେବ। ସେହିଦିନ ମହାପ୍ରଭୁ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ତାଙ୍କୁ ପ୍ରବଳ ଜ୍ୱର ହୋଇଥିଲା। ଆଉ ଏହି ଜ୍ୱର ପାଇଁ ମହାପ୍ରଭୁ ଦୀର୍ଘ 15 ଦିନ ପର୍ଯ୍ୟନ୍ତ ଏକ ଗୁପ୍ତ କୋଠରୀ ବା ଅଣସଣ ପିଣ୍ଡିରେ ରହିଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁଙ୍କ ମହାପ୍ରସାଦ ରନ୍ଧା ହେଉଥିବା ବିଶାଳ ରୋଷଘର ଏବେ ସମ୍ପୂର୍ଣ୍ଣ ବନ୍ଦ ଅଛି। ତାହେଲେ ଏହିସବୁ ଫଳ କାହା ପାଇଁ ଏବଂ କେଉଁ ଗୁପ୍ତ ଉଦ୍ଦେଶ୍ୟରେ ଯାଇଛି? ଏବେ ନିଜେ ଭାବନ୍ତୁ, ଯେତେବେଳେ ଜଣେ ସାଧାରଣ ମଣିଷକୁ ଜ୍ୱର ହୁଏ, ସେ କ'ଣ ଭାତ କିମ୍ବା ମସଲା ଖାଦ୍ୟ ଖାଇପାରେ? ବିଲକୁଲ ନାହିଁ। ଠିକ୍ ସେମିତି ମହାପ୍ରଭୁଙ୍କ ପାଇଁ ମଧ୍ୟ ଏହି ଦିନଗୁଡ଼ିକ କୌଣସି ଅନ୍ନପ୍ରସାଦ ପ୍ରସ୍ତୁତ ହୁଏ ନାହିଁ। ଏହି ସମୟରେ କାଳିଆ ସାଆନ୍ତଙ୍କୁ ସୁସ୍ଥ କରିବା ପାଇଁ କେବଳ ଏବଂ କେବଳ ଫଳ ଆହାର ଦିଆଯାଇଥାଏ। ଆଉ ଏହି ଫଳ କୌଣସି ସାଧାରଣ ବଜାରରୁ ଆସେ ନାହିଁ। ଏହା ପାରମ୍ପରିକ ଭାବେ ପ୍ରାଚୀନ ଦେଉଳ ବା ମଠରୁ ଆସେ। ଏହି ପବିତ୍ର ଫଳଗୁଡ଼ିକ ହିଁ ହେଉଛି ଅଣସଣ ସମୟର ମହାପ୍ରଭୁଙ୍କ ଜୀବନର ରକ୍ଷାକାରୀ ମୁଖ୍ୟ ଆହାର। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଶ୍ରୀମନ୍ଦିରର ରାଜବୈଦ୍ୟ ପ୍ରଭୁଙ୍କର ଶ୍ରୀଅଙ୍ଗ ପୀଡ଼ା କମାଇବା ପାଇଁ ସମ୍ପୂର୍ଣ୍ଣ ଗୁପ୍ତରେ ଫୁଲୁରି ତେଲ ମାଲିସ କରାଯାଏ। ଜ୍ୱର ଭଲ କରିବା ପାଇଁ ବିଭିନ୍ନ ଜଡ଼ିବୁଟିରେ ପ୍ରସ୍ତୁତ 10 ମୂଳ ମୋଦକ ନାମକ ମହା ଔଷଧ ସେବନ କରାଇଥାନ୍ତି। ଆଉ ଯେଉଁ ଫଳ ଶଗଡ଼ରେ ଆସିଥିଲା, ସେହି ଫଳର ରସ ବାହାର କରି ପ୍ରଭୁଙ୍କ ପାଇଁ ଅମୃତ ତୁଲ୍ୟ ଅଣସଣ ପଣା ପ୍ରସ୍ତୁତ ହୁଏ। ଦଇତାପତି ସେବକମାନଙ୍କର ନିଜ ପିତାମାତା ଏବଂ ସନ୍ତାନ ଭଳି ଦିନରାତି ଏହି ଭାବର ଠାକୁରଙ୍କୁ ସେବା କରନ୍ତି। ଏହି ଅଦ୍ଭୁତ ପରମ୍ପରା ଦେଖାଇ ଦିଏ ଯେ ଜଗନ୍ନାଥ କେବଳ କୌଣସି ପଥର ବା କାଠର ମୂର୍ତ୍ତି ନୁହନ୍ତି, ସେ ହେଉଛନ୍ତି ଜୀବନ୍ତ ପରମବ୍ରହ୍ମ, ଯିଏ ଭକ୍ତର ସୁଖରେ ସୁଖୀ ହୁଅନ୍ତି ଓ ଭକ୍ତ ପାଇଁ ନିଜେ କଷ୍ଟ ବି ସହ୍ୟ କରନ୍ତି। ଏହି ପବିତ୍ର ଫଳ ଓ ସେବା ପାଇବା ପରେ ମହାପ୍ରଭୁ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଆମ ଗ୍ରହଣକୁ ଫେରି ଆସିବେ। ଏହା ପରେ